ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାଣ୍ଟି ବ୍ରହ୍ମପୁରିଆ ଫୁଡ଼୍ସକୁ। ଆଜି ଆମେ ବନେଇବା ଭେଜ୍ ମୋମୋ। ଚାଲନ୍ତୁ ବନେଇବା। ଭେଜ୍ ମୋମୋ ତିଆରି କରିବା ପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଟମାଟୋ, ପିଆଜ, କଞ୍ଚାଲଙ୍କା, ଅଦା, ରସୁଣ ଏବଂ ଗାଜର ଏବଂ ଏହା ସହିତ 2 କପ୍ ମଇଦା। ଏହାପରେ ଆମେ କ୍ୟାପ୍ସିକମ୍କୁ ଚପରରେ ପକାଇ ଭଲ ଭାବରେ କଦୁକସ କରିଦେବା। ଠିକ୍ ସେହିପରି ବନ୍ଧାକୋବି, ଗାଜର, ଅଦା, ରସୁଣ ଏବଂ କଞ୍ଚାଲଙ୍କାକୁ ଅଲଗା ଅଲଗା କରି ଚପରରେ ପକାଇ କଦୁକସ କରିଦେବା। ସବୁ ଭେଜିଟେବଲ୍ସକୁ ଭଲ ଭାବରେ ଚପ୍ କରିସାରିବା ପରେ ଚାଲନ୍ତୁ ମୋମୋର do ତିଆରି କରିବା। ଏହା ପାଇଁ ମୁଁ 2 କପ୍ ମଇଦା ନେଇଛି। ସେଥିରେ ହାଫ୍ ଚାମଚ ଲୁଣକୁ ମିଶାଇ ଭଲ ଭାବରେ ମିଶାଇ ଦେବା। ଏହାପରେ ଅଳ୍ପ ଅଳ୍ପ ପରିମାଣର ପାଣି ପକାଇ ଏହାକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ସାରିଲା ପରେ ଏଥିରେ କିଛି ତେଲ ପକାଇ ଆଉ ଥରେ ଭଲ ଭାବରେ ଚକଟି ନେବା। ଚକଟି ସାରିଲା ପରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ କରି ରଖିଦେବା। ଏହାପରେ ଗ୍ୟାସ୍ ଅନ୍ କରି ସେଥିରେ କଢ଼େଇ ବସିବା। କିଛି ରିଫାଇନ୍ ତେଲ ନେଇ ସେଥିରେ ଚପ୍ କରି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇବା ଏବଂ ଏହାପରେ ଅନ୍ୟାନ୍ୟ ଭେଜିଟେବଲ୍ସ ଗୁଡ଼ିକୁ ମଧ୍ୟ ପକାଇଦେବା। ଭେଜିଟେବଲ୍ସ ଗୁଡ଼ିକୁ ଭଲ ଭାବରେ ଘାଣ୍ଟି ନେବା ପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋୟା ସସ୍କୁ ପକାଇ ଭଲ ଭାବରେ ମିକ୍ସ କରିଦେବା। 3ରୁ 4 ମିନିଟ୍ ଭେଜିଟେବଲ୍ସ ଗୁଡ଼ିକୁ ଘାଣ୍ଟିଲା ପରେ ଆମର ପ୍ରସ୍ତୁତ ହୋଇଗଲା ମୋମୋର ଷ୍ଟଫିଂ। ଚାଲନ୍ତୁ ଏବେ ମୋମୋର ସସ୍ ତିଆରି କରିବା। ଏଥିପାଇଁ ଦୁଇଟି ମିଡ଼ିଲ୍ ସାଇଜ୍ର ଟମାଟୋ, ଦୁଇଟି ଶୁଖିଲା ଲଙ୍କା ଏବଂ କିଛି ରସୁଣକୁ ପାଣିରେ ଭଲ ଭାବରେ ସିଝାଇ ନେବା। ଏହିପରି ଭାବରେ ଆମେ ଟମାଟୋ ଗୁଡ଼ିକୁ ସିଝାଇ ନେବା। ଟମାଟୋ ଗୁଡ଼ିକର ଚୋପା ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଏହାକୁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ନେଇ ଭଲ ଭାବରେ ପେଷ୍ଟ କରିଦେବା। ଏହାପରେ ଗୋଟିଏ ପ୍ୟାନ୍ ଗରମ କରି ସେଥିରେ କିଛି ରିଫାଇନ୍ ତେଲ ନେଇ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆମର ପେଷ୍ଟକୁ ପକାଇବା। ତାପରେ ଗୋଟେ ଚାମଚ ସୋୟା ସସ୍, ହାଫ୍ ଚାମଚ ଚିନି ପକାଇ ଭଲ ଭାବରେ ବହଳିଆ ହେବା ପର୍ଯ୍ୟନ୍ତ ଫୁଟାଇ ନେବା। 15 ମିନିଟ୍ ପରେ ଆମେ ଘୋଡ଼ାଇ ରଖିଥିବା ଡୋକୁ ଆଣି ସେଥିରୁ ଛୋଟ ଛୋଟ ଗୋଳା ତିଆରି କରି ରୁଟି ତିଆରି କରିବା। ରୁଟି ତିଆରି କରିସାରିଲା ପରେ ଏହାକୁ ଗୋଟେ ଗ୍ଲାସ୍ ସାହାଯ୍ୟରେ ମୋମୋ ସେପ୍ର ସର୍କଲ୍ କାଟି ନେବା। ମୋମୋ ସେପ୍ର ଏହି ସର୍କଲ୍ର କର୍ଣ୍ଣର ଗୁଡ଼ିକୁ ପତଳା କରିବା ପାଇଁ ଆଉ ଟିକେ ବେଲି ଦେବା, ଯାହାଫଳରେ କି ମୋମୋ ଗୁଡ଼ିକ ଭଲ ଭାବରେ ସିଝି ପାରିବ। ଏବେ ଆମେ ଏଥିରେ ଷ୍ଟଫିଂ ଦେବା ଏବଂ ନିଜ ନିଜ ଷ୍ଟାଇଲ୍ ଅନୁସାରେ ମୋମୋ ତିଆରି କରିଦେବା। ଏହିପରି ଭାବରେ ଆମେ ସବୁ ମୋମୋ ଗୁଡ଼ିକୁ ତିଆରି କରିନେବା। ଏହାପରେ ଆମେ ମୋମୋ ଗୁଡ଼ିକୁ ସିଝାଇ ନେବା। ଆପଣମାନଙ୍କର ସୁବିଧା ଅନୁଯାୟୀ ମୋମୋ ଗୁଡ଼ିକ ସିଝାଇବା ପାଇଁ ଯେକୌଣସି ଉପକରଣ ନେଇପାରିବେ। ମୁଁ ଏଠାରେ ଗୋଟେ ଇଟିଲି ଛାଞ୍ଚ ନେଇଛି। ତାର ଛାଞ୍ଚ ଗୁଡ଼ିକରେ ତେଲ ଲଗାଇ ମୋମୋ ଗୁଡ଼ିକୁ ରଖିଦେଇ ଭଲ ଭାବରେ ସିଝାଇ ନେଇଛି। ମୋମୋ ଗୁଡ଼ିକ ପରଫେକ୍ଟ ଭାବରେ ସିଝି ସାରିଲା ପରେ ସେଥିରେ ଧନିଆ ପତ୍ର ଗାର୍ନିସିଂ କରି ଏହାକୁ ପ୍ଲେଟ୍କୁ ସର୍ଭ କରିଦେବା। ମୋମୋ ଗୁଡ଼ିକୁ ପ୍ଲେଟ୍କୁ ସର୍ଭ କରିସାରିଲା ପରେ ଆମର ପୁରା ପ୍ରସ୍ତୁତ ହୋଇଗଲା ଷ୍ଟ୍ରିଟ୍ ଷ୍ଟାଇଲ୍ର ପୁରା ୟମି ଭେଜ୍ ମୋମୋ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ପେଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।